ହତ୍ୟା ଘଟଣାକୁ ନେଇ କଂଗ୍ରେସର ଦମୁହା ନୀତି ସ୍ୱର ବଦଳିଲା କି କଂଗ୍ରେସ ଏସ୍ଆଇଟି ହେଲା ହେଲେ କୁଆଡ଼େ ଗଲା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ପାଣି ନାଁରେ ଶୋଷି ନେଲେ କୋଟି କୋଟି ଟଙ୍କା ଝାରସୁଗୁଡ଼ାରେ ମ୍ୟୁନିସିପାଲିଟିରେ ବିନା ଟେଣ୍ଡରରେ ଖୋଲିଲା ଗଭୀର ନଳକୂପର ଗୁମର ସୂଚନା ଅଧିକାର ଦସ୍ତାବିଜରୁ ସାମ୍ନାକୁ ଆସିଲା ଦୁର୍ନୀତିର ସତ ସୁବର୍ଣ୍ଣପୁର ବିନିକା ଗୁଲାପଡ଼ା ଅଞ୍ଚଳରେ ହାତୀ ଆତଙ୍କ ଧାନ ଫସଲ ସହ ପନିପରିବା ନଷ୍ଟ କରୁଥିବା ଅଭିଯୋଗ ଦଶ ଦିନ ହେଲା ବିନିକାର ବିଭିନ୍ନ ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ ହାତୀ ଘଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ବାବା ଧବଳେଶ୍ୱରଙ୍କ ନିକଟରେ ରାତି ତିନିଟାରେ ଲାଗିହେଲା ଗଜଭୋଗ ରାତି ଏକଟାରେ ପହଡ଼ ଖୋଲାଯାଇ କରାଗଲା ମଙ୍ଗଳ ଆଳତୀ ବାଳଭୋଗ ଘର୍ଷଣ ନୀତି 44 ଧାରା ଯୋଗୁଁ ଗଜଭୋଗ ବିତରଣ ବନ୍ଦ ଏବଂ ପାଣି ଟ୍ୟାଙ୍କରେ ଓଭରଫ୍ଲୋ ହେଲା ବାଜିବ ଆଲାର୍ମ ନିଜ ପ୍ରଚେଷ୍ଟାରେ ଆବିଷ୍କାର କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ପ୍ଲସ୍ 3 ବିଜ୍ଞାନ ଛାତ୍ର ପଦ୍ମନାଥ ସାମଲ କମ୍ ଖର୍ଚ୍ଚ ସହ କମ୍ ବିଦ୍ୟୁତ୍ ଖର୍ଚ୍ଚ